ହାତରେ ଆଉ କମ୍ ଦିନ ବାକି ଏହାରି ଭିତରେ ନିଜ ସପକ୍ଷରେ ଜନମତ ହାତେଇବା ପାଇଁ ପ୍ରାର୍ଥୀମାନେ ଜୋରସୋର ଲାଗିପାରୁଛନ୍ତି। ଆଜି ଯଦି ଦେଖିବା ଛତ୍ରପୁର ଯିଏ ଅଧିକା ପ୍ରାର୍ଥୀ ଅଛନ୍ତି, ଅଧିକା ପ୍ରାର୍ଥୀ ଯିଏ ଅଛନ୍ତି ଶର୍ମିଷ୍ଠା ପ୍ରଧାନ, ତାଙ୍କ ପାଇଁ ଆଜି ପ୍ରଚାରର ମଙ୍ଗ ଧରିଛନ୍ତି ସିନେ ତାରକା ଅମ୍ଲାନ। ଆମ ସହିତ ଅମ୍ଲାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅମ୍ଲାନ ଦେଖନ୍ତୁ, ବର୍ତ୍ତମାନ ଆପଣ ଆସିଛନ୍ତି ଛତ୍ରପୁର ଯିଏକି ଗଞ୍ଜାମ ଜିଲ୍ଲାର ସଦର ମହକୁମା, କେମିତି ଲୋକଙ୍କ ସମର୍ଥନ ମିଳୁଛି ଏଠି? ଲୋକ ମୋତେ ବହୁତ ଭଲ ଲାଗନ୍ତି, କାରଣ ମେଜର କଥା ହେଲା ଏଠି ମନରୁ ବଞ୍ଚନ୍ତି, ଏଠୁ ବଞ୍ଚିବା ଜାଣିନାହାନ୍ତି। ସେଥିପାଇଁ ମନ ଖୋଲା କରି ବଞ୍ଚନ୍ତି ଆଉ ମୁଁ ସେମିତି ମନ ଖୋଲା କରିକି ତାଙ୍କ ପାଇଁ ପ୍ରଚାର କରିବାକୁ ଆସିଛି। ଧନ୍ୟବାଦ। କ'ଣ ମୁଦ୍ଦା ଦେଖ, ଲୋକ ଯେ ଶର୍ମିଷ୍ଠା ପ୍ରଧାନ ଅଛନ୍ତି, ଭୋଟରଙ୍କୁ କ'ଣ କହିବେ ଲୋକଙ୍କୁ? ଏଇଆ କହିବି ଯେ ସେ ଜଣେ ମାଆ, ଆଉ ଜଣେ ମାଆ ଗୋଟେ ଘରକୁ ଯେମିତି ସମ୍ଭାଳି ପାରେ ସେମିତି ପୁରା ଜିଲ୍ଲାଟାକୁ ବି ସମ୍ଭାଳି ପାରିବେ, ସେମିତି ଛତ୍ରପୁରର ସବୁ ୱାର୍ଡଟାକୁ ବି ସମ୍ଭାଳି ପାରିବେ, ଆଉ ସେ ଭଲସେ ସମ୍ଭାଳିବେ ସେତିକି ଭରସା ରଖନ୍ତୁ, ମାଆଙ୍କ ଉପରେ ଭରସା ରଖନ୍ତୁ। ଛତ୍ରପୁରରେ ବିଜେପି ବାଜିବାଦ ପାଇଁ ଆଶା ରଖିଛନ୍ତି? ହଁ, ଯେମିତି ହେଲେ ଆଶା ନୁହେଁ, ମୁଁ କନଫିଡେଣ୍ଟ ଅଛି ଯେ ଶର୍ମିଷ୍ଠା ମ୍ୟାଡ଼ାମ ଯେମିତି ହେଲେ ବହୁତ କେମିତି ଜନସମର୍ଥନ ମିଳୁଛି। ଆପଣ ପ୍ରଚାର କରୁଛନ୍ତି, ଆଜି ପ୍ରଚାରର ମଙ୍ଗ ଧରିଛନ୍ତି, ଅମ୍ଲାନ ଧରିଛନ୍ତି, କେମିତି ଦେଖୁଛନ୍ତି? ଭାଇ ଆସିଲା ପରଠୁ ବହୁତ କ୍ରେଜ୍ ଦେଖାଯାଉଛି, ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି, ଆଉ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ଆଶା କରୁଛି। କେମିତି ଲୋକଙ୍କ ସମର୍ଥନ କେମିତି ମିଳୁଛି ସବୁ ଯାଉଛନ୍ତି? ବହୁତ ଭଲ ଅଛି, ଲୋକଙ୍କ ସମର୍ଥନ ବହୁତ ଭଲ ଅଛି। ନିହାତି, କ'ଣ ମୁଦ୍ଦା ନେଇଛନ୍ତି ଲୋକଙ୍କ ପାଇଁ? ଲୋକଙ୍କର ଛତ୍ରପୁର ସମସ୍ୟା ଅଛି, ନାଳ ନର୍ଦ୍ଦମା ରୋଡ୍ ପାଇଁ ମେନ୍ ସମସ୍ୟା ସେଇଟା, ସେଇଟା ପାଇଁ ଫାଷ୍ଟ ଆମେ ଜିତିକି ଆସିଲା ପରେ ସେ ସମସ୍ୟା ଦୂର କରିବା ବୋଲି ଆମର ଆଶା। ଲୋକଙ୍କ ବହୁ ମାତ୍ର ସମର୍ଥନ ଅଛି, ଆମେ ଭାବୁଛୁ ଏଥର ଯେମିତି ହେଲେ ବିଜେପି ଏଥର ବିଜୟ ମାର୍ କରିବ ବୋଲି। ପ୍ରତିଜ୍ଞା ଶୁଣିଥିଲେ ଯେ କିଏ ହିରୋ ଥିଲେ, ଯିଏ କି ସିନେ ତାରକା ଅମ୍ଲାନଙ୍କ ପ୍ରତିଜ୍ଞା ଶୁଣିଥିଲେ, ପ୍ରାର୍ଥୀଙ୍କର ପ୍ରତିଜ୍ଞା ଶୁଣିଥିଲେ, ସେମାନଙ୍କର ଆଶା ଅଛି ଯେ ବିଜେପି ଏହି ଛତ୍ରପୁର ପାର୍ଟିରେ ବିଜୟ ଲାଭ କରିବ। ଆଉ ପୁଣି ଥରେ ଯେଉଁ ଲୋକଙ୍କର ସମସ୍ୟା ଅଛି, ଏ ସମସ୍ୟା ଆଗାମୀ ଦିନ ଦୂର କରିବ। ବ୍ରହ୍ମପୁର ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।